गुड मॉर्निंग हैप्पी लाइफ विथ मंदिरा ओडिया ब्लॉग को मो मंदिरा आपन समस्त बहुत बहुत स्वागत जनाऊँ आउ फ्रेंड्स केमती अच्छे समस्ते ईश्वर को कृपा समस्त भल सुस्थ और सुरक्षित थे बोले आशा फ्रेंड्स आम भी भलि अच्छे आपड़ी भिडियो पूरा देखते जदि भल लगे प्लीज लाइक करूँ फ्रेंड मान पाक सेयार करनी आज मो चैनल नुआ है तो तले थी लाल सब्सक्राइब बटन दबे सब्सक्राइब करनी आ बेल बटन टू दबे दिखाँ ताकि नुआ भिड आसे आप नोटिफिकेशन जीव आज फ्रेंड्स आज है मतलब एब टाइम होगा दसटा बाजि 10 मिनट मोर सब कम सरला पूजा पूजी एवं मो पाखे घंटे टाइम अच्छे 11टा जाए मुझे कम मानते आज शीघ्र कम सारीदे हजबैंड जी आगे गाधा गुधी सारी से गलापर पूजा करफिन खाइक दसटा रिया उठी आज सका छुई आनी चाहिए छुई भजा करी ना तरकारी करी भावे छुई आनी मैंने जो वाकिंग जाते ना से जो फिल्ड रे गोटे छुई गच अच्छे ये लोक छुई खाते मोटे बेस से बेस बिक्री हुए मझे आनी छुई मिलला जो खुशी से धरिकी आसती कहे पूरा पिता पटे दब नीते पिता जे फिंगा है सीझिलानी भी मोटे यहाँ टे भल छुई आज या फ्रेशा ना सोरस आलू दे कि भाजी भी भावुची ना तो छुई तरकारी करेंगे जाए कि ठीक कर दिए फ्रिजटा सफा कर आसला दिन सफा करें आज मैं दि तीन दिन तले ना फ्रिज कभर टा मान मैटा पाइली से आउ दीटा मैट जो अच्छे धोई दे सफा कर लगे फ्रिज्रे कम नक ना जो दिन करना कम के बेले भी सर जदि जड़े चाहब ना मुझे ये कमटा कर मो मैट टा के गंधिया कत दिन है तक सफा कर आज ना फ्रिजटा को मत डीप क्लीन करार ना से मैटा सफा कर मेन कथा जो मैट पकाउं फ्रिज्रे ना मानते एत डीप क्लीन बारंबार करा दरकार पड़ेनि मैटा को जदि गंधिया है ना मैटा को काढ़ धोई दिंतु टी सुखर पुणी पकई दिंतु कि जेहेतु मैटा कढ़ाई मुझे ग्लास मानने से भी मान टे पोछी आउ जदि बेसी मली मानते मोर जो थाए ना विनेगर आउ पानी वाला जो मान क्लीनिंग एजेंट मुझे टी स्प्रे कर पोछी दिए आउ मैटा जेहेतु से पुराणा घर ठूँ एमती रोल कर रखी दे मोड़ी होता ओल्टा टी रोल कर दला पुणी सीधा हो गला जिनस रखीदेली मैटा पकड़े बहुत सुविधा भी हो जाए फ्रिज मानने सका ये कम करना से शीघ्र शीघ्र अगर कम सारीदे कहीं गोटे कम एक्सट्रा जदि धरवे ना टिफिन बनवा सब कम लेट हो जाए से आज जमी तरतर कम सारिकी मानने फ्रिज सफा कम आज करी आमती कह गा सका राति जाए पूरा कम्रे ही व्यस्त रही आज भाविली राति बेलू का मुह देखी एत कम कम सर मोटे थर थर से लगे ना अरे सका का मुह देखी एत कम बिलकुल आज सर बासन तक जहाँ अच्छे ना बासन लगे बासन मान विश्वास रात सर जाए काढ़ नुआ बासन लगे आपण मैंने कह फ्रेंड्स क्या कम जल्दी सरी जाए कह कौन करती जे आपण कम शीघ्र सरी जाए मो कम तो बिलकुल ही सर सका सन्या जाए मैंने खरा बेले भी मुझे जानते मुझे शुए किसी ना कि गोटे कम मोर चली ही थाए फ्रिजटा सफा करने को मात्र 20 मिनट टाइम लगेगा 20-25 मिनट भितर हो कितु से तक करने ना टेनसन जे के फ्रिजर कम सरला मैंने मसे जाए तो टेनसन फ्री आज जेहे तो कम जल्दी सरीगला से भितर डिशवाशर भी जहाँ बासन लगी रखीदेली पुणी नुआ सका जो टीफिन बासन टी टीफिन बनवा बासन आफा बासन था डिशवाशर लगेदेवि अन् तो पर कर फुल है कि बेसीन में कहीं पड़ थोड़ा से लगेदेवि सब बासन आ गोटे जिनस खाली बासन बोली ना
ଷ୍ଟିଲ୍ ଡବା ହଉ ପ୍ଲାଷ୍ଟିକ୍ ଡବା ବି ମାନେ ଯେଉଁ ଜିନିଷ ଗ୍ରୋସରୀ ରହୁଛି ସେଇ ଡବା ଫବା ବି ସେଥିରେ ଧୋଇଦେଲେ ବି ହେଇଯାଏ। ଆଉ ଯଦି ଜିନିଷ ଅଛି ଆପଣଙ୍କର ଥ୍ରେଡ଼୍ବାଲା ଡବା ଅଛି ନା, ଖାଲି ବାହାରଟା ଆପଣଙ୍କୁ ମଳି ଲାଗୁଛି, ତାହେଲେ ଥ୍ରେଡ଼୍ ଟାଇଟ୍ କରିଦେଇକି ଯେଉଁଠି ପାଣି ଫାଣି ନଯିବ ସେମିତି ଡବା ଅଛି, ଆପଣ ଡାଇରେକ୍ଟ ସେମିତି ଦେଇ ଦିଅନ୍ତୁ ବି କିଛି ଅସୁବିଧା, ଭିତରକୁ ପାଣି ଯିବନି, କିନ୍ତୁ ଡବାଟା ବାହାର ଉପରେ ସଫା ହେଇଯିବ। ଆଉ ଯେଉଁ ମ୍ୟାଟ୍ଟା ଏବେ ଧୋଉଥିଲି ନା, ସେଇଟା ମାନେ ବାସନ ରଖିବା ଲାଗି ଯେଉଁ ମ୍ୟାଟ୍, ସେଇଟା ମଝିରେ ମିଶୋରୁ ମଗେଇଥିଲି, ସେଇଟା ମଝି ମାନେ ଏଇ କେତେ ଦିନ ହେଲା ୟୁଜ୍ କରୁଛି, ଭଲ ତ ମୋତେ ତ ଭଲ ଲାଗୁଛି, ପାଣି ବିଲକୁଲ ତଳେ ପ୍ଲାଟଫର୍ମରେ ରହୁନି। ଆଉ ସେଇଟା କିନ୍ତୁ ମଝି ମଝିରେ ଟିକିଏ ଧୋଇକିରି ଶୁଖେଇ ଦିଏ ଟିକିଏ ପାଣି, କାହିଁକି ନା ବାରମ୍ବାର ସେଠି ପାଣି ରହେ ନା, ସେଇଥିପାଇଁ ମଝି ମଝିରେ ଟିକିଏ ଧୋଇ ବି ଦିଏ। ଆଉ ଏୟାର୍ ଫ୍ରାୟର୍ଟା ରିଆ କାଲି କରିଥିଲା ରାତିରେ, ତା'ର ତ ରାତିରେ ଡେଲି ମଖା ନା ନାହିଁ, ତ କିଛି ତ ଏୟାର୍ ଫ୍ରାୟର୍ କରିକିରି ଖାଏ, ସେଇଥିପାଇଁ ସେଇଟା ବି ସଫା ମାଜି ଦେଇଥିଲି କାମ ସରିଲା ପରେ। ସେଇ ଭିତରେ ସେ ଶୋଇଚିରି ମୁଁ ମୋର ଡ୍ରେସିଂ ଟେବୁଲ୍ ଟିକେ ମିରର୍ ଫିରର୍ ପୋଛି ଦେଇକିରି ଯାଇଥିଲି ଉପରକୁ କପଡ଼ା ଶୁଖି, କାହିଁକିନା ଆସିଲେ ପୁଣି ରୋଷେଇ କରିବି, ଟିଫିନ୍ ଟାଇମ୍ ହେଇଯିବ। ଏଗାରଟା 40 ହେଲାଣି ଟାଇମ୍ ଅଛି, ମୋ ରୋଷେଇ ସରି ଆସିଲାଣି, ମାନେ ବିନ୍ସ ଆଳୁ ଭଜା ବସେଇଛି, ଭାତ ହେଇଗଲାଣି, ଡାଲି ବି ହେଇଗଲାଣି, ଏଠି ଅମୃତଭଣ୍ଡା କୋରିକି ରଖିଛି, ସୋରିଷ ଦେଇକିରି ଟିକେ ଭାଜିଲା ଭଳିଆ କରିଦେବି, ଭାଜି ନାହିଁ ତ ଟିକେ କ'ଣ କହନ୍ତି ଟିକେ ଟିକେ ଝୁକଝୁକିଆ ଭଳିଆ କରିଦେବି। ସକାଳୁ ଯେତେ ଶୀଘ୍ର କାମ କଲେବି ନା, ମାନେ ଏତେବେଳକୁ ମୋତେ ହାଲିଆ ଲାଗିଲାଣି, ଆଉ କାମ କରିବାକୁ କ୍ୟାରେ ଦେଇକିରି ଆସିକିରି ନା ଅଧାଘଣ୍ଟା ବସିବି, ତାପରେ ପୁଣି ଯାହା କାମ କରିବି। ଆଉ ଗରମ ବି ଖରା ବି ଏତେ ଜୋର ହେଲାଣି ନା, ପାଟି ଫାଟି ପୁରା ଶୁଖିଯାଉଛି। ଏଠି ଖରା ସବୁବର୍ଷ ଟିକେ ଲେଟ୍ ହୁଏ, ଏପ୍ରିଲ ବେଳକୁ ହୁଏ ଆରମ୍ଭ ଗରମଟା ବେଶୀ, କିନ୍ତୁ ଏ ବର୍ଷ ଏବେରୁ ଗରମ ହେଲାଣି, ମାନେ ଏସି ଲାଗିଲାଣି ଆମମାନଙ୍କ 2-4 ଦିନ, ଓଡ଼ିଶାରେ ତ ଲାଗିଲାଣି ବହୁତ ଦିନରୁ, ରିଚା କହୁଥିଲା ମମି ଏସି ଲାଗୁଛି, କିନ୍ତୁ ଏଠି ଏସି ଏତେ ଶୀଘ୍ର ଲାଗେନି, ଟିକେ ଟାଇମ୍ ଲାଗେ ଏସିକେ, କିନ୍ତୁ ଏ ବର୍ଷ ଗରମ ପାଇଁ ନା ଲାଗିଲାଣି ଏସି। ମୁଁ ରୋଷେଇ ସରିଲା, କ୍ୟାରେଜ୍ ପ୍ୟାକ୍ କରିନି, ଯାଉଛି ପ୍ୟାକ୍ କରିବି, ଆଉ 5 ମିନିଟ୍ ଅଛି, 12:00 ହେବ। ଏଠିକି ସବୁ ଲାଷ୍ଟରେ ମାନେ ଟିକେ ଡେରିରେ ଆସେ, କାହିଁକିନା ବସ୍ଟା ଆଗ ଯେଉଁ ସେଇ କ୍ୱାର୍ଟର୍ରୁ ଯାଉଥିଲୁ ନା, ସେଇଟା 12:05 ବେଳକୁ ଗଲେ ବି ଦିନେ ଦିନେ 12:05 ସୁଦ୍ଧା ବି ବସ୍ ପଳେଇ ଆସେ, ଲାଗି 12:00 ହେଲେ ନା ଟେନସନ୍ କେମିତି ଯାଇକି ଯିବା ପାଇଁ, ଦିନେ ଦିନେ ଡେରି ହୁଏ, 12:15-17 ହେଇଯାଏ, ତା ପର ଷ୍ଟପେଜ୍ ହେଲା ଏଇଟା, ସେଇଥିପାଇଁ ଏଠୁ ନା 12:05ରେ ବାହାରିଲେ ବି ହେଇଯାଉଛି। କ୍ୟାରେଜ୍ ପୁରେଇକିରି ଯାଏ, କ୍ୟାରେଜ୍ ଦେଇ ଆସେ, ତାପରେ ପୁଣି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା। ଆଣେ ଏଠିକି ବାପା ଫୋନ୍ଟା ବି ଧରିକିରି ଆ, ଏବେ ଜଷ୍ଟ ଖାଇକିରି ଆସିଲୁ, ଟାଇମ୍ ହେଲାଣି 3:00, ସେ ସକାଳୁ କିଛି ଖାଇନି, ଏବେ ଭାତ ଖାଇକିରି ଉଠୁଛି। ଆସିଲୁ? ହଁ, ନା ତତେ କାଇଁ ଡାକିବି, ଏ ଘରେ ଭୂତ ଭୂତ ବୁଲୁଛନ୍ତି, ସେମାନଙ୍କୁ ଡାକୁଛି। ବାପା ଫୋନ୍ ଆଣିଲୁନି? ଆଣିଥା କି ଫୋନ୍ ଫୁନା ଗଲେ କ'ଣ ଯିବୁ ଦୌଡ଼ିବ? ଖରାବେଳେ ବସିକି ରିଆକୁ କହିଲି, ତୁ ତ କପଡ଼ା ଛୋଟ ଛୋଟ ଯେଉଁଟା ତୋ ଜିନିଷ ସବୁ ଫୋଲ୍ଡ କରିଦେ, ଆଉ ମୁଁ ବଡ଼ କପଡ଼ା ସବୁ ଫୋଲ୍ଡ କରିବି। ସତ କହିବାକୁ ଗଲେ ନା, ନିଜେ ନ କରିବେ ଯଦି କିଛି ହେବନି, ମାନେ ସେ ସେମିତି ପଡ଼ିଥିବ ପଛେ ସେ ବିଲକୁଲ ସେଇଟା ଟ୍ରାପ୍ ଧରିକିରି ବସିଲା, ମୁଁ ଫୋଲ୍ଡ କଲି, ମନ ହେଇଛି ଯଦି ନା ତା ପ୍ୟାଣ୍ଟ ସାର୍ଟ ହେଲା ମାନେ ସେତିକି ଫୋଲ୍ଡ କରିଦେବ, କି ଛୋଟ ଛୋଟ ହେଲା ମାନେ ଟାୱେଲ୍ ହେଲା କି ଲୁଙ୍ଗି ଫୁଙ୍ଗି ଲୁଙ୍ଗି ଗାମୁଛା ଏମିତି ଫୋଲ୍ଡ କରିଦେବ। ସେ ତା'ର ମାନେ ସେଠି ଟ୍ରାପ୍ ଧରିକିରି ମୋତେ ମାନେ ଟାପ୍ ଧରିକିରି ଆସିଥିଲା ମୋତେ ମୁଭି ଦେଖିବା ପାଇଁ, ଜବରଦସ୍ତି ମୋତେ ଯେ ତୁ ବି ମୁଭି ଦେଖେ, ଏଇଟା ଭଲ ମୁଭିଟା ତୁ ଦେଖେ, ସେଇଥିପାଇଁ ସେଠିକି ଧରିକିରି ଆସିଥିଲା ସେ ଟାପ୍ଟା। ଆଜି ଟାଇମ୍ 5:00 ହେଇଗଲାଣି, ମୁଁ ବାସନ ବି ଲଗେଇନି, ବସିକିରି ସେମିତି ବେଡ଼ରୁମ୍ରେ କାମ ଟିକେ ଥିଲା, ଏ କପଡ଼ାଗୁଡ଼ା ଫୋଲ୍ଡ କଲି, ଏବେ ଉପରକୁ ଆସୁଛି, ଉପରେ ରଖାରଖି ଜିନିଷ ଅଛି, ତଳେ ଯେଉଁଗୁଡ଼ା କାମ ସରିଲା ନା ତାକୁ ଆଣିକିରି ବାହା ମାନେ ଉପରେ ରଖିଦେବି, ମାନେ ଏଇ ଯେଉଁ ହାତ ହତିଆର ଜିନିଷ ସବୁ ରଖିବି, ଆଉ ଆଲମିରାରେ ବି
ଆଲମିରା ଜିନିଷ ଟିକେ ବି ପଡ଼ିଛି, ତାକୁ ବି ଆଣିକି ରଖା ରଖି, ଯାହା ରଖିବାର ଥିଲା ନା ଏକା ସାଙ୍ଗରେ ଧରିକିରି ପଳେଇ ଆସ। କେତେ ଥର ତଳ ଉପର ହବ, ହଜବେଣ୍ଡ ବି ଠିକ କଥା କହୁଛନ୍ତି, ଗୋଟେ ବାସ୍କେଟ ମଝାମୁଝି ରଖୁଛେ, ଯାହା ଯେତେବେଳେ ମନେ ପଡ଼ିଲା ସେଠି ରଖିଦବ, ଏକା ସାଙ୍ଗେ ଉପରକୁ ଧରିକିରି ପଳେଇ ଆସ। ରିଚାର ଡ୍ରେସ୍ ଫ୍ରେସ୍ କେତେଟା ଥିଲା ରିୟା ବାସ୍ ତା କୋବୋର୍ଡ଼ରେ, ସେ କାଲି ସବୁ କାଢ଼ିଦେଲା ମମ୍ମି, ଏଇଟା ସବୁ ଦିଦିର, ଆଉ ତାକୁ ଅଲଗା ରଖିଦେ, ସବୁ ସେଇଥିପାଇଁ ଆଜି ଧରିକିରି ପଳେଇ ଆସିଲି। କେତେ ଜିନିଷ ନା ତଳେ ରଖିଲା ମାନେ ଗୋଟେ ଜାଗାରେ ପୁରା ମାନେ ଘରଟା କନଜେଷ୍ଟେଡ୍ ଲାଗୁଛି, ମାନେ ଦରକାର ନାହିଁ କିନ୍ତୁ ସେ ଜିନିଷଟା ସେଠି ପଡ଼ି ରହୁଛି। ସେଇଥିପାଇଁ ସବୁଠୁ ଭଲ ଯେଉଁଟା ଦରକାର ନାହିଁ ତାକୁ କାହାକୁ ଦେଇଦିଅ, ଯଦି ଲାଗୁଛି ଏଇଟା କେବେ ବ୍ୟବହାର ଲାଗିବ ତ ଦେଇଦେବାଟା ଭଲ, ଆଉ ଯଦି କିଛି ବ୍ୟବହାର ଲାଗିବ ତ ତା ଦେହରେ ରଖିଲେ ଭଲ, କିନ୍ତୁ ସେମିତି ଲୋଭ କରି କରି ନା ବହୁତ ଜିନିଷ ଘରେ ପଚଡ଼ା ରହିଯାଏ। ଏଇଟା ଗୋଟେ ଲଙ୍ଗ ସ୍କର୍ଟ ଗୋଟେ ରିଚାର, ସେଇଟା କାହାକୁ ଦେବାକୁ ରାଜି ନାହିଁ, ଆଉ ସେ ପିନ୍ଧୁନି ବି, କିନ୍ତୁ ଏବେ ବି ତାକୁ ହଉଛି ଲଙ୍ଗ ସ୍କର୍ଟଟା ପୁରା ଲମ୍ବା ପୁରା ଘେରବାଲା ବହୁତ ଘେର ଦେଇକିରି ସେ ସେମିତି ଅଛି ସେମିତି, ଆଉ ରିୟା ସେଟା ଭଲ ପାଉନି ପିନ୍ଧିବା ପାଇଁ ଲଙ୍ଗଟା, ସେ ସେମିତି ରହିଲା ସେଠି। ଏଟା ତା ଡ୍ରେସ୍ ଫ୍ରେସ୍ ତରତରେ ପଳେଇଲା, ସେଇଥିପାଇଁ ଯାହା ଯେମିତି ମାନେ ବଳିଛି ନା ସବୁ ସେମିତି ରିୟା କୋପଟରେ ଥିଲା, ଏବେ ସେ କାଢ଼ି ଦେଇଛି ସବୁ। ଆଜି ଖରାବେଳ ସାରା ମୁଭି ଦେଖିଥିଲୁ, ମାନେ ଏବେ ମୋ ହଜବେଣ୍ଡ ଆସିନାହାନ୍ତି, ମୁଁ ଉପରକୁ ଆସିଛି ଜିନିଷ ରଖାରଖି କରିବି। ଆଉ ଏ ତକିଆ ଖୋଳଟା ନା, ଏଇଟା ଗୋଟେ ତକିଆ ଖୋଳ, ଦେଖନ୍ତୁ ଚେୟାର କଭର ହେଲେ ଭଲ ଦେଖାହେଉଛି, ସେଇଟା ଟିକେ ତା'ର ଯେଉଁ ସାଇଡ଼୍ରେ ସିଲେଇ ଥାଏ ନା ତାକୁ ଖୋଲି ଦେଇଛି, ଚେୟାର କଭର ଭାବରେ ୟୁଜ୍ କରୁଛି। ଏକ ତ କଲର୍ଫୁଲ୍ ଅଛି, ଏବେ ନିଆଁ ଅଣାରେ ଟିକେ ମଳି ହେଇଥିଲା ସେଥିପାଇଁ ଧୋଇଦେଇଥିଲି, ଆଜି ଶୁଖିଗଲା ତ ତାକୁ ଆଣିବା ଲଗାଇଦେଲି। ଆଉ ଜିନିଷ ବି ନା ଏବେ ଯାଏଁ ଟିକେ ଟିକେ ଏପଟ ସେପଟ ହେଇଛି ଜିନିଷ, ଆଉ ଆଗ କ'ଣ ଗୋଟେ ଫ୍ଲୋର୍ରେ ସବୁ ଜିନିଷ ରହୁଥିଲା ତ ଯେତେବେଳେ ଦରକାର ଆଣି ହେଉଥିଲା, ଏବେ କ'ଣ ଚିନ୍ତା କରିବାକୁ ପଡ଼ୁଛି ଯେ ଉପରେ କେଉଁଟା ରଖିବି କି ମୋତେ ବାରମ୍ବାର ଉପରକୁ ଯିବାକୁ ପଡ଼ିବନି, ସେଇ ହିସାବରେ ଜିନିଷ ରଖୁଛି। ଆଉ ଆସିଲି ସେଠୁ କାମ ସାରିକିରି ଆସିକି ଡିଶ୍ ୱାସର୍ ଯାହା ଥିଲା ବାସନ ଲଗାଇଦେଲି। ମୁଁ କ'ଣ କରେ ନା, ମୁଁ ମାନେ କିଚେନ୍ ଅର୍ଗାନାଇଜର୍ ସରି ମାନେ ଫ୍ରିଜ୍ ଅର୍ଗାନାଇଜର୍ ଯାହା ବି ପ୍ଲାଷ୍ଟିକ୍ ଡବା ଫାଇବେ ମୁଁ ସେଇଠି ହିଁ ପକାଇଦିଏ। ଆଉ କାଚ ତ ସବୁଠୁ ବଢ଼ିଆ ସଫା ହୁଏ, କାଚ ଗ୍ଲାସ୍ ହଉ କାଚ ଗିନା ହଉ ଯାହା ବି ଜିନିଷ, ମାନେ ଯେଉଁମାନେ ୟୁଜ୍ କରୁଛନ୍ତି ଡିଶ୍ ୱାସର୍ ଜାଣିଛନ୍ତି, ପୁରା ମାନେ ଗୋଟେ ଚମକ ଆସେ ସେଠାରେ ଗୋଟେ ଜିନିଷରେ। ଆଜି ସେଇଥିପାଇଁ ଇଏ ଆସିବା ଆଗରୁ ସବୁ କାମ ଆଜି ମୁଁ ସାରୁଛି, ମାନେ କିଚେନ୍ ଫିଚେନ୍ ପୁରା ସଫା ସବୁ ସାରିକିରି ଯିବି ପଛକୁ ଅନ୍ୟ କାମ କରିବା ପାଇଁ। ଆଉ କିଚେନ୍ର ଟାୱେଲ୍ ବି ଟିକେ ଗରମ ପାଣିରେ ଧୋଇଥିଲି ମୁଁ, ସେଇଟା ମାନେ ଗରମ ପାଣିରେ ଧୋଇକିରି ନା ବତୁରେଇକିରି ରୋଷେଇ ଘରେ ହିଁ ଧୁଏ, ତାକୁ ମୁଁ ବାଥରୁମ୍କୁ ବି ନିଏନି କେବେ, ସେଇଠି ହିଁ ଧୋଇଦିଏ, ଆଉ ପଛପଟେ ଯଦି ହେଲା ଶୁଖେଇବି। ଆଗ ପଛପଟେ ପାଣି ଦେଇକି ଖୋଲିଦେବି, ତାପରେ ଆଗ ପଟକୁ ଯିବି। ଆଉ ଏଠି ଯେଉଁ ଭୃଷଙ୍ଗା ଗଛ ଅଛି ସେଠାରେ ବିଲକୁଲ ପତ୍ରରେ ବାସ୍ନା ନାହିଁ, ସେଇଥିପାଇଁ ପୁରୁଣା ଘରୁ ନା ସେଠି ଭୃଷଙ୍ଗା ଗଛ ଆଣିକିରି ତିନି ଚାରିଟା ଲଗାଇ ଦେଇଛି। ଆଉ ଯେଉଁଠି ଲଙ୍କା ଲଗାଇଥିଲି ସେ ଆମା ତ ଝାଡ଼ୁ ମାରିକିରି ତାକୁ କେତେବେଳେ ହଟାଇ ଦେବ, ସେଇଥିପାଇଁ ଇଟାରେ ତାକୁ ବାଉଣ୍ଡ୍ରି ଭଳିଆ କରିକି ରଖିଛି, ସେଇଠି ହିଁ ଭୃଷଙ୍ଗା ଗଛ ଦୁଇ ତିନିଟା ଲଗାଇ ଦେଇଛି। ଆଉ ଏ ଗଛର ନା ବାସ୍ନା ବହୁତ ବଢ଼ିଆ, ସେଇଥିପାଇଁ ଏଇ ପତ୍ର ହିଁ ଏଇ ମାନେ ଏଇ ଭୃଷଙ୍ଗା ଗଛଟା ହିଁ ଆଣିକିରି ଲଗାଇଛି, ମାନେ ବଞ୍ଚିଗଲା ଯଦି ଭଲ କଥା, ଆଉ ଯଦି ମରିଗଲା ଏ କ'ଣ ହେଲା ପୁଣି ଆଣିକିରି ଲଗାଇବି। ଆଉ ସନ୍ଧ୍ୟାବେଳେ ମାନେ ୱାକିଂରୁ ଆସିଲା ପରେ ଯାଇଥିଲୁ ମାର୍କେଟ, ମାର୍କେଟରୁ ଆଜି ମାନେ ପରିବାପତ୍ର ଅମୃତଭଣ୍ଡା ସବୁ ଧରିକିରି ଆସିଥିଲି। ଆଉ ମୋର କ'ଣ ହୁଏ ନା ଥରେ ଥରେ ହୁଏ, ଏବେ କରିବି ମାନେ ଏବେ ହିଁ କାମ କରିବି, ଏବେ ହେଇଗଲାଣି ଟାଇମ୍ 8 ପାଖାପାଖି, ମୋତେ ଇଚ୍ଛା ହେଲା ନାହିଁ ମୋର କୋବରଟା ସଫା କରିବାର ଅଛି, ସେଇଥିପାଇଁ କୋବରଟା ମାନେ ସେଇ ଡିଶ୍ ୱାସର୍ ଉପରେ ଯେଉଁ ଅଛି ନା ଦୁଇଟା ଏବେ ଯେଉଁଟା ସଫା କରୁଛି ତାକୁ କାଢ଼ିକିରି ପୋଛାପୋଛି କରିକିରି ପେପର୍ ପକାଇକିରି ସବୁ ଜିନିଷ ମାନେ ପ୍ରଥମରୁ ସେମିତି ପୁରେଇ ଦେଇଥିଲି, ତାକୁ ସଜାଡ଼ି ନଥିଲି ଯେଉଁଟାକୁ କହନ୍ତି, ମାନେ ଠିକ୍ରେ ନ ସଜାଡ଼ିବା ଯାଏ କିନ୍ତୁ ମୋ ମନଟା ବି ସେଇଠି ହିଁ ଥାଏ, ସେଇଥିପାଇଁ ଆଜି ତାକୁ ଭଲକିରି ସଜାଡ଼ି ଦେଇଛି। ତା'ପରେ ରୋଷେଇ କଲି, ଆଉ ଆଜି ମାର୍କେଟ ଯାଇଥିଲି ଖାସ୍ ମାନେ ଏଇ ମାଠିଆ ଆଣିବା ପାଇଁ, ଖରାଦିନ ହେଲାଣି ପୁରୁଣା ଘରୁ ସେ ମାଠିଆଟା ଆଣିନଥିଲି, ସେଠି ଆଉ ଥଣ୍ଡା ବି ହେଉନଥିଲା, ଆଉ ଏଇଟା ଆଜି ଧୋଇ ଦେଇଛି ଆଣିକିରି ସନ୍ଧ୍ୟାବେଳେ। ଆଉ ବାଥରୁମ୍ରେ ନା ପାଣି ପୁରେଇକି ରଖିଦେଇଛି,
କାଲି କି କାଢ଼ିକି ଗ୍ରେଟର୍ ପାଣି ରଖିବି। ଆଉ ପାଣି କେମିତି ଥଣ୍ଡା ରହିବ ଜଣା ନାହିଁ, କିନ୍ତୁ ଟ୍ୟାପ୍ ଲଗା ମାଠିଆଟା। ଆଉ ପରିବା ଆଜି ମେଞ୍ଚେ ବି ଧରିକିରି ଆସିଛି ସେଠୁ ମାର୍କେଟ୍ରୁ, ମାନେ ପରିବା ଆଣିକିରି ଆସିଲୁ। ଆଉ ଏଠି ରିଆ ତା'ର ପଢ଼ୁଛି, ମୋ ରୋଷେଇ ବି ସେପଟେ ଅଧା ଚାଲିଛି। ଆଜି ଟାଇମ୍ ବି ହୋଇଗଲାଣି 8:30 ପରେ, ମାନେ ସେଠି ଜିନିଷପତ୍ର ରଖାକିରି ରଖିଲା ଭିତରେ ମୋ ରୋଷେଇ ବି ହୋଇଗଲାଣି ଅଧା ଅଧି। ଆଉ ସେକିନି ସେ ମାନେ ମଝି ମଝିରେ ତା'ର ଏକ୍ଜାମ୍ ଅଛି ନା, ସେଇଥିପାଇଁ ସେ ପଢ଼ୁଥିଲା। ମୁଁ ଆସିକିରି ମଝି ମଝି ଚେକ୍ କରିଲି, ଇଏ ପଢ଼ୁଛି ନା ଟ୍ୟାପ୍ ଧରିକିରି ପୁଣି ଗେମ୍ ଖେଳୁଛି, ନହେଲେ ତ ଭିଡ଼ିଓ ଦେଖୁଥିବ, ସେଇଥିପାଇଁ ଟିକିଏ ଚେକ୍ ବି କରିବାକୁ ପଡ଼େ। ଆଉ ଏଠି ପରିବା ଯାହା ଅଣା ହେଇଛି ନା, ଆଜି ଟିକିଏ ପରିବା ବେଶୀ ଆଣିଲି ଭାରି, ବାଇଗଣ କଖା ମାନେ କଖାରୁ କଲରା ଜହ୍ନି ସବୁ ଆଣିଛି। ଆଉ ଜହ୍ନିଟା ନା ଟିକିଏ ଶସ୍ତାରେ ମିଳିଗଲା, ସେଥିପାଇଁ ଟିକିଏ ବେଶୀ ଧରିକିରି ପଳେଇ ଆସିଲି। ମଝିରେ ଜହ୍ନି ଆଣିଥିଲି ଭଲ ନଥିଲା, କିନ୍ତୁ ଏଇ ଜହ୍ନିଟା ଟେଷ୍ଟ ଅଛି ଭଲ। ଆଉ ସେଇଥିପାଇଁ ଜହ୍ନି ଆଳୁ ପୋସ୍ତକ କରିଛି ରାତିରେ, ମାନେ ସେ ତରକାରୀଟା ମୋତେ ଭଲ ଲାଗେ ପୋସ୍ତକ ଦେଇକିରି କଲେ। ଆଉ ତା ସହିତ ରୁଟି କରିବି ରାତିରେ, ଆମର ଡିନର ସେଇଆ। ଆଉ ଫ୍ରେଣ୍ଡସ୍, ଆଜିର ପୁରା ଦିନର ରୁଟିନ୍ ଆପଣଙ୍କୁ କହିଲେ କ'ଣ କ'ଣ କାମ ଆଜି ଦିନସାରା ମୁଁ କରିଛି। ଆଉ ରୁଟି ପାଇଁ ବି ଅଟା ଚକଟି ଦେଇଛି, ଏବେ ଜଷ୍ଟ ରୁଟି କରିବି, ଗରମା ଗରମ ତରକାରୀ ତା ସହିତ ରୁଟି ଖିଆ ହେବ ଆଜି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖା ହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।